ସାଙ୍ଗମାନେ ଏଇ ଗପଟିର ନାମ ହେଉଛି ମାଙ୍କଡ଼ ଏବଂ ଗୁଣ୍ଡୁଚି ମୂଷା। ଗାଁ କଡ଼ ଦେଇ ବୋହି ଯାଉଛି ନଈଟିଏ। ଆଉ ସେହି ନଈର ଦୁଇ କୂଳରେ ବଡ଼ ବଡ଼ ବର ଓସ୍ତ ଗଛ। ବାଉଁଶ ବୁଦା ସେମାନଙ୍କର ଡାଳପତ୍ର ସବୁ ମେଲେଇ ହୋଇ ନଈ ଉପରକୁ ନଇଁ ପଡ଼ିଥାନ୍ତି। ସେଠାରେ ଥାଏ ଗୋଟିଏ ତେନ୍ତୁଳି ଗଛ। ବହୁ ଦିନର ପୁରୁଣା ସେହି ଗଛଟି। ଶାଖା ପ୍ରଶାଖା ତାର ସବୁ ମୋଟା ସୋଟା। ସେହି ତେନ୍ତୁଳି ଗଛକୁ ଲାଗି ରହିଛି ଗୋଟିଏ ଡେଙ୍ଗା ତାଳ ଗଛ। ସେହି ତାଳ ଗଛ ଉପରେ ଗୋଟିଏ ଗୁଣ୍ଡୁଚି ମୂଷା ବାସ କରିଥାଏ। ତାର ଛୋଟ ଛୋଟ ଛୁଆମାନେ ସାଙ୍ଗରେ ତଳକୁ ଓହ୍ଲେଇ ଆସନ୍ତି। ଧାନ ଚାଉଳ ଫଳ ମଞ୍ଜି ଯାହା ମିଳେ ତାକୁ ଟୁକୁରୁ ଟୁକୁରୁ କରି ଖାଇଦିଅନ୍ତି। ଅନ୍ୟ କାହାର ଛାଇ ପଡ଼ିଲା ମାତ୍ରେ ତରବର ହୋଇ ସେମାନେ ଗଛ ଉପରକୁ ଚଢ଼ି ଯାଆନ୍ତି। ତେନ୍ତୁଳି ଗଛ ଡାଳରେ ଗୋଟିଏ କୁଆ ଅଣ୍ଡା ଦେଇଥାଏ। ସେ ସକାଳୁ ଉଠି କା କା ରାବି ଗାଁ ଭିତରକୁ ଚାଲିଯାଏ ଓ ସେଠାରୁ କିଛି ଖାଦ୍ୟ ଖାଇଦେଇ ଫେରି ଆସି ଗଛ ଉପରେ ଗୋଟେ ଚକ୍କର କାଟେ। ନିଜ ବସାକୁ ଅନାଏ। ଦେଖେ ତା ଅଣ୍ଡା ଦୁଇଟି ନିରାପଦ ଅଛି ନା ନାହିଁ। ଯେତେବେଳେ ଦେଖେ କେହି କୁଆଡ଼େ ନାହାନ୍ତି ସେ ପୁଣି ଉଡ଼ିଯାଏ ଆଉ କେଉଁ ଗାଁକୁ। ଦିନେ ଗୋଟିଏ ମାଙ୍କଡ଼ ଖାଦ୍ୟ ଖାଇବା ପାଇଁ ଆସି ସେହି ତେନ୍ତୁଳି ଗଛ ଗୁଡ଼ାକୁ ଖାଲି କଡ଼ମଡ଼ କରି ଚୋବାଇଲା। ତାପରେ ସେ ଗଛର ଏ ଡାଳରୁ ସେ ଡାଳକୁ ହୁଁ ହାଁ କରି ଡେଇଁବାକୁ ଲାଗିଲା। ଫଳରେ ସେ ଗଛର ଡାଳଗୁଡ଼ାକ ଦୋହଲୁଥାଏ। କୁଆ ତେନ୍ତୁଳି ଗଛରେ ନ ବସି ଅନ୍ୟ ଗଛରେ ବସି ମାଙ୍କଡ଼କୁ ଚାହିଁ ରହିଥାଏ ଆଉ ବାରମ୍ବାର କହୁଥାଏ, ଏ ମାଙ୍କଡ଼ ଭାଇ, ସେ ଗଛରେ କାଠି କୁଟାରେ ତିଆରି ମୋ ବସା ଅଛି। ଆଉ ପୁଣି ସେହି ବସା ଭିତରେ ମୋର ଦୁଇଟି ଅଣ୍ଡା ଅଛି। ତୁମେ ଯେମିତି ଏ ଡାଳରୁ ସେ ଡାଳକୁ ଡେଉଁଛ, ମୋତେ ଭାରି ଡର ମାଡ଼ୁଛି। କେତେବେଳେ ମୋ ଅଣ୍ଡା ଦୁଇଟି ଖସି ପଡ଼ି ମାଟିରେ ମିଶିଯିବ। ଏହା ଶୁଣି ସେ ମାଙ୍କଡ଼ କହିଲା, ତୁ ଅଣ୍ଡା ଦେଇଛୁ ବୋଲି କ'ଣ ମୁଁ ତେନ୍ତୁଳି ଗଛକୁ ଯିବି ନାହିଁ? ନାଚକୁଦ କରିବି ନାହିଁ? ତୋ ଅଣ୍ଡା ଭାଙ୍ଗିଲେ କେତେ, ରହିଲେ କେତେ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମାଙ୍କଡ଼ର ତୋଡ଼ ଦେଖି କୁଆ ବିଚରା ଚୁପ୍ ହୋଇଗଲା। ତହିଁ ଆରଦିନ କୁଆ ଅତ୍ୟନ୍ତ ମନ ଦୁଃଖରେ ତେନ୍ତୁଳି ଡାଳରେ ବସିଥାଏ। ଏହି ସମୟରେ ଗୁଣ୍ଡୁଚି ମୂଷା ତାକୁ କହିଲା, କୁଆ ଭାଇ, ତମ ମନରେ କାହିଁ ସୁଖ ନାହିଁ? କ'ଣ ହୋଇଛି ତୁମର? କୁଆ କହିଲା, ମୋ ଅଣ୍ଡାମାନଙ୍କ ପାଇଁ ଭାରି ବିପଦ ପଡ଼ିଛି। ପ୍ରତିଦିନ ଗୋଟାଏ ହନୁ ମାଙ୍କଡ଼ ଆସି ଏଇ ତେନ୍ତୁଳି ଗଛରେ ନାଚକୁଦ କରୁଛି। ତେଣୁ ମୋ ବସା ଦୋହଲୁଛି। ଯେତେ କହିଲେ ବି ସେ ମୋ କଥା ଜମା ଶୁଣୁନାହିଁ। ସବୁ କଥା ଶୁଣି ଗୁଣ୍ଡୁଚି ମୂଷା କହିଲା, ଏଥିପାଇଁ ଏତେ ଚିନ୍ତା? ଶୁଣ, ଯିଏ ଦୁଷ୍ଟ ହେବ ତାକୁ ଦଣ୍ଡ ନ ଦେଲେ ସେ ମୋଟେ ସୁଧୁରିବ ନାହିଁ। ମାଙ୍କଡ଼କୁ ତ ତୁମେ କେତେଥର କହିଲଣି, ହେଲେ ସେ ତୁମ କଥା ଜମା ଶୁଣୁନାହିଁ। ଏବେ ତୁମେ ତୁମ ଜାତି ଭାଇ 4-5 ଜଣଙ୍କୁ ଡାକି ଆଣ। ମାଙ୍କଡ଼ ଯେତେବେଳେ ତେନ୍ତୁଳି ଗଛ ଆଡ଼କୁ ଆସିଲେ ସେତେବେଳେ ସମସ୍ତେ ତାର ମୁଣ୍ଡକୁ ଖୁମ୍ପିବା ଆରମ୍ଭ କରିବ। ଦେଖିବ ସେ କେମିତି ଡହଳ ବିକଳ ହୋଇ ଏଠାରୁ ପଳାଇଯିବ। ତାପରେ ସେ କୁଆ ଉଡ଼ିଯାଇ ନଈ କୂଳରୁ ଆଉ 5ଟି କୁଆଙ୍କୁ ଡାକି ଆଣିଲା। ଯେତେବେଳେ ମାଙ୍କଡ଼ଟି ତେନ୍ତୁଳି ଗଛକୁ ଆସିଲା ସେତେବେଳେ ସମସ୍ତେ ଆକାଶରେ ଉଡ଼ି ଉଡ଼ି ମାଙ୍କଡ଼ର ମୁଣ୍ଡକୁ ଖାଲି ଖୁମ୍ପିବାକୁ ଲାଗିଲେ। ମାଙ୍କଡ଼ ଡହଳ ବିକଳ ହୋଇ ଏ ଡାଳରୁ ସେ ଡାଳକୁ, ଏ ଗଛରୁ ସେ ଗଛକୁ ଡେଇଁବାକୁ ଲାଗିଲା। ମାତ୍ର କୁଆମାନେ ତାକୁ ଛାଡ଼ିଲେ ନାହିଁ, ବରଂ ତାକୁ ଗୋଡ଼େଇ ଗୋଡ଼େଇ ଖୁମ୍ପି ଶେଷରେ ସେ ମାଙ୍କଡ଼ଟି ନଈ କୂଳ ଛାଡ଼ି ବଣ ଆଡ଼କୁ କୁଦି କୁଦି
ପଳାଇଗଲା। କୁଆଟି ସେଇଦିନଠାରୁ ଖୁବ୍ ଶାନ୍ତିରେ ରହିଲା। ତଥା ଅଣ୍ଡା ଫୁଟେଇ ଛୁଆ ଜନ୍ମ କଲା। ତାଳ ଗଛରେ ଥାଇ ଗୁଣ୍ଡୁଚି ମୂଷା କହିଲା, କୁଆ ଭାଇ ଦେଖିଲ ତ ଦୁଷ୍ଟ ଲୋକଙ୍କୁ ଦୁଷ୍ଟ ବୁଦ୍ଧି ଦ୍ୱାରା କିପରି ସାବାଡ଼ କରାଗଲା।